ନମସ୍କାର। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାରଣ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ମୋର। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ତ ଆସନ୍ତୁ, ପୁଣି ସେଇ ଷ୍ଟୋରି ଶୁଣିବା। ଆଜି ଗୋଟେ ଡିଫରେଣ୍ଟ ଷ୍ଟୋରି ଆପଣଙ୍କ ପାଇଁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୋରି। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ଆସନ୍ତୁ, ଷ୍ଟୋରି ଆରମ୍ଭ କରିବା। ସହରରେ ଖବର ହେଲା ଯେ ଗୋଟେ ନୂଆ ଫିଲ୍ମ ବାହାରିଛି। ସମସ୍ତେ ଖୁସି ହେଇଗଲେ ଯେ ନୂଆ ଫିଲ୍ମ ବାହାରିଛି, କୋଭିଡ଼ ପରେ ନୂଆ ଫିଲ୍ମ ବାହାରିଛି। ସମସ୍ତେ ଟିକଟ୍ ନେଇଗଲେ ଷ୍ଟୋରିଟି ଦେଖିବା ପାଇଁ, ଫିଲ୍ମଟି ଦେଖିବା ପାଇଁ। ସିନେମା ହଲ୍ ଫୁଲ୍ ହେଇଗଲା। ସମସ୍ତେ ସିନେମା ହଲ୍କୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିବା ବେଳେ ଲାଇଟ୍ ସିନେମା ହଲ୍ରେ ବନ୍ଦ ଥିଲା। ସମସ୍ତେ ଭାବିଲେ ଯେ ଇଣ୍ଟରେଷ୍ଟିଂ ଗୋଟେ ସିନ୍ କିଛି ଆସିବ। ସମସ୍ତେ ବସିଥିଲେ ଏବଂ ଲାଇଟ୍ ଅନ୍ ହେଲା। ଫୁଲ୍ ହ୍ୱାଇଟ୍ ସ୍କ୍ରିନ୍, ଗୋଟେ ମିନିଟ୍ ଫୁଲ୍ ହ୍ୱାଇଟ୍ ସ୍କ୍ରିନ୍, 2 ମିନିଟ୍ ପୁଣି ସେଇ ହ୍ୱାଇଟ୍ ସ୍କ୍ରିନ୍, 3 ମିନିଟ୍ ରହିଲା ହ୍ୱାଇଟ୍ ସ୍କ୍ରିନ୍, 4 ମିନିଟ୍ ରହିଲା ହ୍ୱାଇଟ୍ ସ୍କ୍ରିନ୍। ତ ଲୋକ କହିଲେ, "ଏ କ'ଣ ଫିଲ୍ମ ନୁହେଁ କି?" ତ ପାଖରେ ଜଣେ ବସିଥିଲେ ଯିଏ, ସେ କହିଲେ, "ଏ ଫିଲ୍ମଟା ହେଉଛି ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ପାଇଛି।" ତ 6 ମିନିଟ୍ ଗଲା ସେଇ ହ୍ୱାଇଟ୍ ସ୍କ୍ରିନ୍। ସେ ଲୋକଟି କହିଲା, "କ'ଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛି? ଏ ବେକାର ଫିଲ୍ମଟା କ'ଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛି? ଖାଲି ହ୍ୱାଇଟ୍ ସ୍କ୍ରିନ୍ ଦେଖାହେଉଛି।" 7 ମିନିଟ୍ ଗଲା, ସେଇ ହ୍ୱାଇଟ୍ ସ୍କ୍ରିନ୍। ବାସ୍, 8 ମିନିଟ୍ ଯେତେବେଳେ ହେଲା, ଲାଇଟ୍ଟା ଗୋଟେ ଦେୱାଲ ଉପରକୁ ପଡ଼ିଲା। ଦେୱାଲଟା ଥିଲା ଫୁଲ୍ ହ୍ୱାଇଟ୍। ତ 9 ମିନିଟ୍ ଯେତେବେଳେ ହେଲା, ପ୍ରଥମ ଫୋକସ୍ ହେଲା ବେଡ୍ ଉପରେ ଗୋଟେ ରୋଗୀ ଶୋଇଛି। 21 ବର୍ଷର ଗୋଟେ ପିଲା, ଗୋଟେ ଯୁବ। ହି ଟୋଟାଲି ପାରାଲାଇଜ୍ଡ। କେବଳ ତା ଆଖି ବୁଲୁଛି, ନହେଲେ ଆଉ ବଡି କିଛି ମୁଭମେଣ୍ଟ କରୁନାହିଁ। ସେ ପାରାଲାଇଜ୍ ଶୋଇଛି। କେବଳ ତା ଉପରେ ଥିବା ୱାଲ୍ଟାକୁ ହିଁ ସେ ଦେଖିପାରୁଛି। ଏଇ କାହାଣୀରୁ ଆମେ କ'ଣ ଶିଖିଲେ ଯେ 21 ବର୍ଷର ପିଲାଟା ଯେଉଁ ପାରାଲାଲ ଶୋଇଛି, ତା ଉପରେ ଯେଉଁ ଦେୱାଲଟା ଅଛି, କେବଳ ସେଇଟା ହ୍ୱାଇଟ୍। ଆମେ ଚାରିଆଡ଼କୁ ଦେଖିପାରୁଛେ। 8 ମିନିଟ୍ ଆମେ ବସିପାରିଲେଣି ହ୍ୱାଇଟ୍ ସ୍କ୍ରିନ୍କୁ ଚାହିଁକି। ସେ ଲାଇଫ୍ ଯାକ ସେଇ ହ୍ୱାଇଟ୍ ଦେୱାଲକୁ ଦେଖିବ। ତ ଆମେ ରିଏଲାଇଜ୍ କରିବା ଦରକାର, ଆମର 2 ମିନିଟ୍ ଯେଉଁ ଆମେ କଷ୍ଟ ପାଉଛେ, 3 ମିନିଟ୍ ଆମେ କଷ୍ଟ ପାଉଛେ, ଆମେ ଟେନସନ୍ ହେଇଯାଉଛେ, ଆମେ କିଛି ବୁଝିପାରୁଛେ ଆମେ କ'ଣ କରିବା। ତ ସେ ପିଲାଟା ଯିଏ ଲାଇଫ୍ ଯାକ ଖାଲି ହ୍ୱାଇଟ୍ ଦେଖିବ, ତା ଜୀବନ ଆଉ ସେ କିଛି ଦେଖିପାରିବେନି। ତ ଭାବନ୍ତୁ ତାକୁ କେତେ କଷ୍ଟ ହେଉଛି। ଆପଣମାନେ ରିଏଲାଇଜ୍ କରନ୍ତୁ ଯେ ଆମ କଷ୍ଟ ଠାରୁ ତା କଷ୍ଟ ଆହୁରି ଅଧିକା। ଏଣ୍ଡ ଆହୁରି ଗୋଟେ କଥା ରିଏଲାଇଜ୍ କରନ୍ତୁ, ଯେତେବେଳେ ଆପଣ କଷ୍ଟରେ ପଡ଼ୁଛନ୍ତି, ଭାବନ୍ତୁ ମୋ କଷ୍ଟ ଠାରୁ ଆଉ କାହାର କଷ୍ଟ ଅଧିକା ହେଇଥାଇପାରେ। ଯେତିକି ପ୍ରୋବ୍ଲେମ୍ ଆସିଛି, ସବୁ ସଲ୍ଭ ହେବ। ବାସ୍, ଖାଲି କଥାକୁ ଚଳାନ୍ତୁ, ଏଇ ମୁଣ୍ଡ ଭିତରେ ଦୀପ ଜଳାନ୍ତୁ, ବାସ୍, ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବଂ ସବୁବେଳେ ରିଏଲାଇଜ୍ କରନ୍ତୁ ଯେ ମୋ କଷ୍ଟ ଠାରୁ ଆଉ କାହାର କଷ୍ଟ ଅଧିକା ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ସମସ୍ତଙ୍କୁ, ବହୁତ ପରିମାଣରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।